ବହିଟିର ନାମ ରାଧାନାଥ ଗ୍ରନ୍ଥାବଳୀ। ଏହାର ଲେଖକ ହେଉଛନ୍ତି କବିବର ରାଧାନାଥ ରାୟ। ଏହି ବହିଟିର ସଂକଳନ କରିଥିଲେ ଡକ୍ଟର ତ୍ରିନାଥ ପଟ୍ଟନାୟକ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଧର୍ମଗ୍ରନ୍ଥ ଷ୍ଟୋର। ଚାଲନ୍ତୁ ଏବେ ଏହି ରାଧାନାଥ ଗ୍ରନ୍ଥାବଳୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ଯଦି ଏହି ବହିଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଓଡ଼ିଆ ସାହିତ୍ୟ ଯେତେବେଳେ ରୀତିଯୁଗୀୟ ଶୃଙ୍ଗାର ରସରେ ଗତାନୁଗତିକତାରେ ଅଣନିଶ୍ୱାସୀ ହୋଇ କେବଳ ସୀମିତ ଜ୍ଞାନୀ ପଣ୍ଡିତ ଓ ରାଜଦରବାରର ପରିସର ମଧ୍ୟରେ ଆବଦ୍ଧ ହୋଇ ରହିଥିଲା, ସେତେବେଳେ ଓଡ଼ିଆ ସାହିତ୍ୟରେ ଏକ ନୂତନ ବାର୍ତ୍ତାବହ ରୂପେ କବି ରାଧାନାଥଙ୍କର ଆବିର୍ଭାବ ହୁଏ। ସେ ତାଙ୍କର ବଳିଷ୍ଠ ଲେଖନୀ ମାଧ୍ୟମରେ ପ୍ରାଚ୍ୟ ପାଶ୍ଚାତ୍ୟ ଓ ପ୍ରାଚୀନ ଅବାଚୀନ ସାହିତ୍ୟର ସମନ୍ୱୟ କରି ଓଡ଼ିଆ ସାହିତ୍ୟରେ ନୂତନ ଚିନ୍ତା ଚେତନାର ପରିବର୍ତ୍ତନ ଆଣିଛନ୍ତି। ଯେତେବେଳେ ବିଦେଶୀ ଶିକ୍ଷା ସଭ୍ୟତା ଏହି ଦେଶର ନବଯୁବକମାନଙ୍କର ଏକମାତ୍ର ଅନୁକରଣୀୟ, ସେତେବେଳେ ଚତୁରତାର ସହିତ ପାଶ୍ଚାତ୍ୟ ସାହିତ୍ୟରୁ ଭାବଧାରା ଗ୍ରହଣ କରି ନୂତନ ଶୈଳୀରେ ଦେଶୀୟ ପାଣି ପବନରେ ପରିବର୍ଦ୍ଧିତ କରି ଆମମାନଙ୍କ ନିକଟରେ ପରିବେଷଣ କରିଛନ୍ତି। ଏହା ହିଁ ତାଙ୍କ କବିତ୍ୱର ମହାନ ବୈଚିତ୍ର୍ୟ। ରାଧାନାଥଙ୍କ ନୂତନ ଦିଗ୍ଦର୍ଶନ ହିଁ ତାଙ୍କୁ ଓଡ଼ିଆ ଭାଷାର ଆଧୁନିକ ଯୁଗର ଯଥାର୍ଥରେ ସ୍ରଷ୍ଟା ଓ ଯୁଗ ପ୍ରବର୍ତ୍ତକା ରୂପେ ସମ୍ମାନ ଦିଆଯାଇଛି। ଓଡ଼ିଆ ଭାଷାର ଆଧୁନିକ ଯୁଗର ଯଥାର୍ଥରେ ସ୍ରଷ୍ଟା ଓ ଯୁଗ ପ୍ରବର୍ତ୍ତକ ରୂପେ ସମ୍ମାନ ଦିଆଯାଇପାରିଛି। ରାଧାନାଥ 1848 ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ସୁନ୍ଦର ନାରାୟଣ ରାୟ, ମାତାଙ୍କ ନାମ ତାରିଣୀ ଦାସ। ସୁନ୍ଦର ନାରାୟଣ ବଙ୍ଗୀୟ ଦକ୍ଷିଣ ରାଢ଼ୀୟ କାୟସ୍ଥ ବଂଶଧର ଥିଲେ, ମାତ୍ର ତାଙ୍କ ପୂର୍ବପୁରୁଷ ଓଡ଼ିଶାରେ ବାସ କରି ଓଡ଼ିଆ ହୋଇଯାଇଥିଲେ। ସୁନ୍ଦର ନାରାୟଣ ପାରସ୍ୟ ଭାଷାରେ ଜଣେ ବିଚକ୍ଷଣ ପଣ୍ଡିତ ଥିଲେ, ତା ସଙ୍ଗେ ସଙ୍ଗେ ଓଡ଼ିଆ ବଙ୍ଗଳା ଓ ସଂସ୍କୃତ ଭାଷା ମଧ୍ୟ ଉତ୍ତମ ରୂପେ ଅଧ୍ୟୟନ କରିଥିଲେ। ତାଙ୍କର ଚରିତ୍ର ଆଦର୍ଶ ଓ ଉନ୍ନତ ରୁଚିର ଥିଲା। ସେ ରାଧାନାଥଙ୍କୁ କଠୋର ଶାସନ ମଧ୍ୟରେ ପ୍ରତିପାଳନ କରିଥିଲେ, ଯାହାଫଳରେ ରାଧାନାଥ ଆଜୀବନ ସଂଯତ ତଥା ଆଦର୍ଶ ଜୀବନଯାପନ କରିବାରେ ସକ୍ଷମ ହୋଇପାରିଥିଲେ। ରାଧାନାଥ ସାହିତ୍ୟ ସମ୍ଭାର ଓଡ଼ିଆ ଭାଷା ଓ ସାହିତ୍ୟ ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ନୂତନ ଥିଲେ ମଧ୍ୟ ଆଧୁନିକ ଶୈଳୀ ଓ ସ୍ୱତନ୍ତ୍ର ଅଭିରୁଚି ନବଚେତନା ଓ ଆଧୁନିକତାର ପରମ୍ପରା ସୃଷ୍ଟି କରିପାରିଥିଲେ। ଦେଶରେ ଅସଂଖ୍ୟ ଶିକ୍ଷିତ ସାହିତ୍ୟିକ ଓ ଶିକ୍ଷାନୁରାଗୀ ସୃଷ୍ଟି କରିପାରିଥିଲେ। ଲୋକମାନସରୁ ପାରମ୍ପରିକ ଦୃଷ୍ଟିକୋଣକୁ ପରିବର୍ତ୍ତନ କରି ସେ ଦେଶରୁ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିପାରିଥିଲେ। ରାଧାନାଥଙ୍କର ସାହିତ୍ୟ ସେବା କର୍ତ୍ତବ୍ୟ ନିଷ୍ଠା ଓ ଅସାଧାରଣ ବ୍ୟକ୍ତିତ୍ୱ ନିକଟରେ ଓଡ଼ିଆ ଜାତି ସର୍ବଦା ଋଣୀ। ସେ ତାଙ୍କ ଜୀବନରେ ଅନୁଭବ କରିଥିବା ମାନବିକତା ଓ ଜାତିପ୍ରେମ ସବୁଦିନ ପାଇଁ ତାଙ୍କର ଅମର କୃତିଗୁଡ଼ିକର ମାଧ୍ୟମରେ ଆମ ପାଇଁ ସାହିତ୍ୟ ରଖିଯାଇଛନ୍ତି। ଯଥାର୍ଥରେ ରାଧାନାଥ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଜନକ ଅଟନ୍ତି। ଏହା ଥିଲା ରାଧାନାଥ ଗ୍ରନ୍ଥାବଳୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଏ ବହିଟିକୁ ଅର୍ଡର କରିବାକୁ ଚାହୁଁଛନ୍ତି ତେବେ ଆମ ୱେବସାଇଟ୍ odishasub.com କୁ ଭିଜିଟ୍ କରନ୍ତୁ। ଆମ ୱେବସାଇଟ୍କୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ୍ ୟୁ।